ହ୍ୟାଲୋ, ହାଏ, ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଯେଉଁ ଭଲ ପାଇବା ଦେଖେଇଛନ୍ତି, ମୋର 1000 ସବସ୍କ୍ରାଇବର ବର୍ତ୍ତମାନ ହେଇଯାଇଛି। 1000 ସବସ୍କ୍ରାଇବର କମ୍ପ୍ଲିଟ୍, ସେ ପୁଣି ମାନେ ବହୁତ କମ୍ ଦିନରେ, କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣଙ୍କ ପାଖେ ମୁଁ ଚିର ଋଣୀ। ଆଉ ବର୍ତ୍ତମାନ କଥା ରହିଲା ଯେ ଯେଉଁ ଯାତ୍ରା ଟିକଟ ମାଗଣା ଦେବି ବୋଲି କହିଥିଲି, କେହି ଭାଇ ମଧ୍ୟ ଏଯାଏଁ କମେଣ୍ଟ କରିନାହାନ୍ତି। ସେଥିପାଇଁ କାହାକୁ ମିଳିନି। ଦେଖିବା, ଏଇ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରନ୍ତୁ, ଯିଏ ବି ବେଷ୍ଟ କମେଣ୍ଟ କରିବେ, ସେମାନେ ସେଇ ଭାଇଙ୍କି ଆଉ ଭଉଣୀକି ମୋ ତରଫରୁ ଗୋଟିଏ ଯାତ୍ରା ଟିକେଟ୍ ମିଳିବ ସୁନିଶ୍ଚିତ। କେବଳ କମେଣ୍ଟ କରିକି ଦେଖନ୍ତୁ, କମେଣ୍ଟ କରିକି ଦେଖନ୍ତୁ, ଯାତ୍ରା ଟିକେଟ୍ ଆପଣଙ୍କୁ ସୁନିଶ୍ଚିତ ମିଳିବ। ଆଉ ଯଦି ଆପଣ ଯାତ୍ରା ଟିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କମେଣ୍ଟ କରିକି ଦେଖନ୍ତୁ। କାରଣ ଏଇଟା ମୁଁ ଗୋଟେ ଖୁସିରେ ଦେବା ପାଇଁ ଚାହୁଁଛି ଯେ ଗୋଟିଏ ଯାତ୍ରା ଟିକେଟ୍ ମୋ ତରଫରୁ ଖୁସିରେ ଦେବି, ଯେଉଁ ଭାଇ ଭଉଣୀ କମେଣ୍ଟ କରିବେ। ଯାହା ହଉ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ମୋର ବହୁତ ଶୀଘ୍ର 1000 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ କ'ଣ ହେବ? ଆପଣମାନେ ଏଇଭଳିଆ ଭଲ ପାଇବା ଦେଖୁଥାନ୍ତୁ ଆଉ ଆମେ ଟିକେ ଉତ୍ସାହର ସହିତ ଆପଣଙ୍କ ପାଇଁ କିଛି ନୂଆ ନୂଆ ଯାତ୍ରା ବ୍ୟବସ୍ଥା କରିବୁ। ଦେଖିବା, ହେବ ହେଲେ କାଲି, ଆସନ୍ତାକାଲି ସକାଳେ, ଆସନ୍ତାକାଲି ସକାଳ 8ଟାରେ ଆପଣଙ୍କ ପାଇଁ ଏକ ନୂଆ ଯାତ୍ରା ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ଯାତ୍ରାଟା କ'ଣ ମୁଁ ଆଗୁଆ କହିବିନି, ସସ୍ପେନ୍ସ ରହିଲା। କାଲି ସକାଳ 8ଟାରେ ଟେଲିକାଷ୍ଟ ହେବ ଗୋଟେ ନୂଆ ଯାତ୍ରା। ଖୁସି ତ? ଚାଲ, ଦେଖାଯାଉ। ଆସନ୍ତାକାଲି ସକାଳ 8ଟାରେ ଆପଣଙ୍କ ପାଇଁ ଏକ ନୂଆ ଯାତ୍ରା ରହିବ, ଦେଖିବେ। ଆଉ ବର୍ତ୍ତମାନ ଏବେଠୁ ଲାଗୁ ହେଲା ଯେ ଯାତ୍ରାରେ ଯିଏ ଭାଇ ଭଉଣୀମାନେ କମେଣ୍ଟ ଦେବେ, ଏଇ ଭିଡ଼ିଓରେ ତ କମେଣ୍ଟ କରନ୍ତୁ, ଜଣକୁ ଗୋଟେ ଯାତ୍ରା ଟିକେଟ୍ ମିଳିବ। ଆଉ ଆସନ୍ତା ଯେକୌଣସି ଯାତ୍ରା ବି ମୋର ଅପଲୋଡ଼ ହେବ, ଯେଉଁ ଭାଇ ଭଉଣୀମାନେ ବେଷ୍ଟ କମେଣ୍ଟ କରିବେ, ଗୋଟିଏ ଯାତ୍ରାରେ ତିନି ଜଣ ଭାଇ ଭଉଣୀମାନଙ୍କୁ ତିନୋଟି ଟିକେଟ୍ ମିଳିବ। ପ୍ରତି ଯାତ୍ରା ପିଛା ତିନୋଟି ଟିକେଟ୍। ବାକି ରହିଲା କମେଣ୍ଟ କେଉଁମାନେ କରିବେ, ସେଟା ତ ମୁଁ ଜାଣିନି, ଆପଣମାନଙ୍କ ଉପର କଥା। ଜୋର ଜବରଦସ୍ତି ବି କାହାକୁ ନାହିଁ। କମେଣ୍ଟ କରିବେ, ଯାତ୍ରା ଟିକେଟ୍ ପାଇବେ। ଅନଲାଇନରେ ଯାତ୍ରା ଦେଖିବେ। ମାଗଣା ଟିକେଟ୍ ପାଇଲା ପରେ ଆପଣଙ୍କ ଅଞ୍ଚଳ ପାଖ ପାଖରେ ଯେବେ ଯାତ୍ରା ହେବ, ସେଠି ମଧ୍ୟ ଯାଇକି ଯାତ୍ରା ଦେଖିବେ। ପୁରା ଡବଲ୍ ମଜା। ୟାଠୁ ଆଉ ମଜା କିଛି ନାହିଁ। ବାକି ରହିଲା ଆପଣଙ୍କର ଇଚ୍ଛା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ। ଯେବେ ବି ମୁଁ ଯାତ୍ରା ଫାତ୍ରା କିଛି ଅପଲୋଡ଼ କରିବି, ତାହେଲେ ଆପଣଙ୍କୁ ଇମିଡ଼ିଏଟ୍ ନୋଟିଫିକେସନ୍ ଆସିଯିବ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି କରିଥିବେ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯାତ୍ରା ଅପଲୋଡ଼ ହେଲା ମାନେ ଆପଣଙ୍କୁ ଦେଖିବା ପାଇଁ ଯେମିତି ନୋଟିଫିକେସନ୍ ଆସିଯିବ, ଜାଣିବେ ଯେ ଓଡ଼ିଆ ଯାତ୍ରା, ଓଡ଼ିଆ ଫୁଲ୍ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଯାତ୍ରା ଆସିଛି, ନୂଆ ଯାତ୍ରା ଦେଖିବା ପାଇଁ। ବାକି ଆପଣଙ୍କର ସମୟ ସୁବିଧା ଦେଖି ଯେବେ ପାରିବେ ଯାତ୍ରା ଦେଖିବେ। ଦେଖି ସାରିଲା ପରେ ଗୋଟେ ଛୋଟ ଲାଇକ୍ ଗୋଟେ ଦେବେ। ଯଦି ଭଲ ଲାଗିଲା, ସେୟାର ଦେବେ। ଯଦି ଖରାପ ଲାଗିଲା କି ଭଲ ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ଜଣାଇଦେବେ। ସେଇଟା ମୋ ପାଇଁ ଆପଣଙ୍କର ମାନଙ୍କଠୁ ଆଶୀର୍ବାଦ ବୋଲି ମୁଁ ଭାବି ନେବି। ଚାଲନ୍ତୁ ଦେଖିବା, କେଉଁ କେଉଁ ଭାଇ ଭଉଣୀମାନେ ଆଗ୍ରହ ଅଛନ୍ତି ଭିଡ଼ିଓରେ କମେଣ୍ଟ ଦେବା ପାଇଁ, ଦେଖିବା। ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଥିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।